Happy birthday, Daddy. ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ୍ ସ୍ୱପ୍ନର ନାୟକ ମିଷ୍ଟର ସୀତମ ବାବୁଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ତମେ କଥାବାର୍ତ୍ତା କରିବା। ଧର ନମସ୍କାର, ନମସ୍କାର, କେମିତି ଅଛନ୍ତି, କ'ଣ ଖବର? ଆଉ ଧର ହାପି ବର୍ଥଡେ ଟୁ ୟୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ବହୁତ ଭଲ ଲାଗିଲା ଶ୍ରୀରାମ ଯେତେବେଳେ ଆସନ୍ତି ସେତେବେଳେ, ମାନେ ଶ୍ରୀରାମ ଯେତେବେଳେ ଲାଇଭ୍ ଆସନ୍ତି ସେତେବେଳେ ଆମେ ଜାଣିପାରୁ ଯେ କାହାର ଜନ୍ମଦିନ ଆସିଲା। ତେଣୁ ନିଶ୍ଚିତ ଭାବରେ ଥ୍ୟାଙ୍କ ୟୁ ଶ୍ରୀରାମ, ତମେ ଏତେ ଫଲୋ କର ଏବଂ ସମସ୍ତଙ୍କ ବାର୍ଥଡେକୁ ମନେ ରଖିଛ, ସେଇଟା ହଉଛି ବହୁତ ବଡ କଥା। ଏଇଟା ତ ମୋର ମୌଳିକ ଅଧିକାର, ସବୁ ମାନେ ବାର୍ଥଡେ ହଉ ଯାହା ବି ହଉ ମୁଁ ପୁରା ମୁଖସ୍ଥ କରିକି ରଖିଥାଏ ମୋ ମନ ଭିତରେ। ତାର କଣ କହିବେ, ଏତେ ସୁନ୍ଦର ଲାଗୁଛନ୍ତି ଯୋଉ ମାନେ ଡ୍ରେସ୍ ଟି ପିନ୍ଧିଛନ୍ତି, ଯୋଉ ବସ୍ତ୍ର ଆପଣ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତ ଏଇଟା କିଏ ଗିଫ୍ଟ କରିଥିଲେ? ମତେ ଲାଗୁଛି ଏଇଟା ଭାଉଜ 100% ଦେଇଥିଲେ। ନିଶ୍ଚିତ ଦେଇଛି। ଓହୋ, ତମେ ଦେଇଛ? କେମିତି ଲାଗିଲା, କେତେ କେମିତି ପସନ୍ଦ ଲାଗିଲା ଯେ ବାବା ପିନ୍ଧିବ ବୋଲି? ନାଇଁ, ବେସିକାଲି ମୁଁ କହିବି ଯେ ଯେତେଗୁଡ଼େ ମୁଁ ଡ୍ରେସ୍ ପିନ୍ଧେ ରିଆଲିଟି ଶୋ ହଉ ବା ଏନି ପ୍ରୋଗ୍ରାମ୍ରେ ହଉ, ସବୁଗୁଡ଼ାକ ତା କ୍ରେଡିଟ୍ ଗୋଜ୍ ଟୁ ପୁନମ। କାରଣ ସିଏ ଯେତେବେଳେ ମାର୍କେଟ୍ରେ ବୁଲନ୍ତି ସବୁବେଳେ ନଜର ତାଙ୍କର ଥାଏ କୋଉଠି ଭଲ ଜିନିଷ ମିଳୁଛି, କୋଉ ଡିଜାଇନଟା ଭଲ ହେଲା, ଏବଂ ତାକୁ ଦେଖିକି କପଡ଼ା ଆଣିକି ସେଇ ଅନୁସାରେ ହଉଛି ସିଲେଇ ଦରକାର ପଡ଼ିଲେ କରନ୍ତି, ନହେଲେ ଯୋଉଟା ଗୋଟେ ଭଲ ଲାଗିଲା ତାକୁ ମାର୍କେଟରୁ ଉଠେଇ ଆଣନ୍ତି ଇମିଡିଏଟ୍। ପ୍ରୋଗ୍ରାମ ଥାଉ ନଥାଉ ସେଥିରେ କିଛି ତାଙ୍କର ନଥାଏ।
ଯେତେବେଳେ କୌଣସି ପ୍ରୋଗ୍ରାମ ହୁଏ ବା ରିଆଲିଟି ଶୋ ହୁଏ ସେତେବେଳକୁ ସବୁ ପୁରା ଟୋଟାଲ ଥାକଟା ବାହାର କରିଦିଅନ୍ତି, ଏଇଟା ପୁରା ଟୋଟାଲ ଥାକଟା ରହିଲା, ତମେ ଏଇ ରିଆଲିଟି ଶୋରେ ଏଇ ଥାକଟା ପିନ୍ଧିବ। ତେଣୁ ସିନେମାରେ ତ ସିନେମାର ଡିଜାଇନର ମାନେ ଥାନ୍ତି, ତଥାପି ସିନେମାରେ ବି ଆଜିକାଲି ମୋର ଯୋଉ କଷ୍ଟ୍ୟୁମ ଡିଜାଇନର ମାନେ କହୁଛନ୍ତି ଯେ ଭାଇ ଆପଣଙ୍କ ପାଖରେ ଯଦି କିଛି ଭଲ ଥିବ ତାହେଲେ, ଯଦି କିଛି ନୂଆ ଡିଜାଇନ ଥିବ ଆମକୁ ଦେଖାନ୍ତୁ, ଆମେ କରିବୁ, ନହେଲେ ଆପଣ ପିନ୍ଧି ଦେବେ ଦୟାକରି, କାରଣ ଆପଣ ଯୋଉ ଭଲ ମାନେ ଫିଟିଂରେ ଅଛନ୍ତି ସେଇ ହିସାବରେ ଆମେ ହଉଛି ବନେଇ ପାରିବୁ। ଆଚ୍ଛା ଦାଦା, କଣ କେବେ ରାତି 12 ବେଳେ ଭାଉଜ କଣ ଗିଫ୍ଟ କଲେ, ମାନେ ଭାଉଜ କଣ ଗିଫ୍ଟ ଦେଲେ ଆଉ ଆଖି ଖୋଲିଲେ କଣ ମାନେ ଆପଣ ଦେଖିଲେ? ବେସିକାଲି କାଲି ମୋର ହଉଛି ସୁଟିଂ ଥିଲା, ରାତି ଯାକ ହଉଛି ସୁଟିଂ ଥିଲା। ମୁଁ ଆସିକି ସକାଳେ ମାନେ 3:30-4 ବେଳକୁ ପହଞ୍ଚିଲି। ତ ସବୁବେଳେ ଇଏ କରନ୍ତି, ତାଲା ପକେଇ ଦିଅନ୍ତି, ଦୁଇପଟ ଡୋର ଗୋଟେ ପଟ ଡୋରରେ ହଉଛି ତାଲା ପକେଇ ଦେଇଥାନ୍ତି। ସୋ ଦେଖି ମୁଁ ଆସିଲେ ସେ ତାଲା ଖୋଲିକିନା ଭିତରକୁ ଆସେ, କାଲି ଜାଣିଶୁଣିକି ସେ ହଉଛି ତାଲା ସେଠି ଝୁଲେଇ ନାହାନ୍ତି। ସୋ ଦେଖି ମୁଁ ଆସିଲି, ମୁଁ କହିଲି ଆରେ କ'ଣ ତାଲା ପଡ଼ିନି। ତ ତାର ମୁଖ୍ୟ କଥା ହେଲା ଯେ ମୁଁ ଆକୁ ଉଠେଇବା ପାଇଁ ଚାହେଁନି, ତ ବାଧ୍ୟ ହେଇକି ଯେତେବେଳେ ଦୁଇପଟ ଡୋରରେ ହଉଛି ତାଲା ପଡ଼ିଛି ତାକୁ ରିଙ୍ଗ କଲେ, ରିଙ୍ଗ କଲା ବେଳକୁ ସେ ଉଠିଲେ। ମୁଁ କହିଲା ଆଜି କାଇଁ ତାଲା ପକେଇନ, ମୁଁ ତମ ବେକାରଟା ତମ ନିଦ ଡିଷ୍ଟର୍ବାନ୍ସ ହେଲା। ତ ସେଥିରେ ସିଏ କହିଲେ ନା ନାଇଁ ନାଇଁ ମୁଁ ତମକୁ ଅପେକ୍ଷା କରିଥିଲି, ସେଇଥିପାଇଁ ଯେ ମୁଁ ଅପେକ୍ଷା କରିଥିଲି ତମକୁ ମାନେ ତମେ ଆସିବା ପାଇଁ, ତମକୁ କେମିତି ୱିଶ୍ କରିନି କେମିତି ମୁଁ ଶୋଇପଡ଼ିବି। ତ 3:30 ପର୍ଯ୍ୟନ୍ତ ବି ସିଏ ହଉଛି ଅପେକ୍ଷା କରିଥିଲେ, ସେଇଟା ହଉଛି ମାରି ଖୁସି ଲାଗିଲା। ଏବଂ ତାଙ୍କ ଉପରେ ବହୁତ ରାଗିଲି, ମୁଁ କହିଲି ତମେ କାଇଁ ଏତେ ଅପେକ୍ଷା କରୁଥିଲ, ସକାଳେ ହେଇଥିଲେ ହେଇନଥାନ୍ତା? ନା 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 ତମେ କାମ କରୁଛ, ମୁଁ କେମିତି ଏତେ ଶୋଇପଡ଼ିବି, ସେଇଟା ହଉଛି। ଆଚ୍ଛା ମାମା କଣ କହିବ ଆଜି ଡାଡିଙ୍କୁ, ଆଜି କଣ ଗିଫ୍ଟ ଦେଲ? ଆଜି ମୁଁ ମୋ ବାବାଙ୍କୁ ଦେବି ଗୋଟେ ଏଇଟା ଗୋଟେ। ମୁଁ ତ ଅଲରେଡି ଦେଇ ସାରିଲଣି। ଅଲରେଡି ଦେଲି କଣ, ଦେଲେ ଭଲ ନା? ଏତେ ଚାଲାକ, ଏତେ ଚାଲାକ, ଏତେ କ୍ୟୁଟ। ଆଚ୍ଛା ଭଜ କଣ କେବେ କେମିତି ପ୍ଲାନିଂ କରିଥିଲେ ବର୍ଥଡେ ସରପ୍ରାଇଜ୍ ଦବା ପାଇଁ? ସେଟା ନା ହଁ ନଥିଲେ, 12:00 ବେଳେ ଫୋନ କଲି, ସୁଟିଂ ଦେଇଥିଲେ, ଝିଅର ସ୍କୁଲ ଥିଲା, ଫିର୍ ବି ଆମେ ଦୁଇଜଣ ଶୋଇନଥିଲୁ। 12:00 ହେଲା, ଫୋନରେ ଭିଡ଼ିଓ କଲ୍ରେ ବର୍ଥଡେ ୱିଶ୍ କଲୁ, ତାପରେ ସେମାନଙ୍କ ସୁଟିଂରେ ବି ବର୍ଥଡେ ୱିଶ୍ ଚାଲିଲା। ତ ଆମେ ଦୁଇଜଣ ପ୍ଲାନିଂ କଲୁ କି ଆଜି ଚାବି ବାହାରେ ରଖିବାନି, କାରଣ ସେ ଆସିଲେ ଆମେ ଜାଣିପାରିବୁନି। ତ ଝିଅ ବି କହିଥିଲା ମମି ଚାବି ପକେଇବାନି, କିନ୍ତୁ ବାବା ଆସିଲେ ମତେ ଉଠେଇବ। ମୁଁ କେକ୍ ପେକ୍ ରାତିରେ କାଟେ, ମୁଁ କହିଲି ନାଇଁ ଛୁଆଟା ଏତେ ଲେଟ୍ ହେଇଯାଇଛି ଆଉ ଉଠେଇବାନି। ତ ମୁଁ ରାତିରେ ହିଁ ତାଙ୍କୁ ତାଙ୍କ ଗିଫ୍ଟ ଗୁଡାକ ଦେଇଦେଲି, ଆଉ ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲି ଶ୍ରୀରାମ କେତେବେଳେ ଆସିବେ, କେକ୍ କେତେବେଳେ କଟା ହବ। ମୁଁ ତ ଦାଦାଙ୍କୁ କାଲି ଫୋନ କରି ପୁରା ବୁକ୍ କରିଦେଇଥିଲି, ଦାଦା ଆପଣ କିଛି କାମ ରଖିବେନି। ଆଚ୍ଛା ମାନେ ପ୍ରଭୁଙ୍କ ନିକଟରେ ଆପଣ କଣ ପ୍ରାର୍ଥନା କରିବେ ନିଜଙ୍କର ହ୍ୟାଣ୍ଡସମ୍ ସ୍ୱାମୀଙ୍କ ପାଇଁ? ତାଙ୍କର ମାନେ ତାଙ୍କର ଆୟସ କାମନା କରିବି, ଆଉ କିଛି ମୋର ଦରକାର ନାହିଁ। ଇଏ ତ ଏତେ ଭଲ ପାଇବା ଦଉଛନ୍ତି, ଏତେ ସୁଇଟ୍ ଛୁଆଟେ ବି ମୋ ଲାଇଫରେ ଅଛି, ଆଉ ମୋର ଆଉ କିଛି ଦରକାର ନାହିଁ। ସିଏ କେମିତି ଭଲରେ ରୁହନ୍ତି ସେଇଟା ହିଁ ମୋ ଲାଇଫର ସବୁଠୁ ବଡ଼ କଥା। ସେ ସବୁବେଳେ ଏମିତି ହିଁ ଆଉ ବହୁତ ଗୁଡ଼ାଏ ବର୍ଥଡେ ମନାନ୍ତୁ, ଯୋଉଟା କି ମୋ ଛୁଆ ଆଉ ମୁଁ ତାଙ୍କ ସହିତ ଅଛୁ। ସେଇ ଏଇ ମୁହୂର୍ତ୍ତ ମାନେ ବହୁତ ବ୍ୟସ୍ତ ରହୁଛନ୍ତି, ଯୋଉଟା କି ଆମ ମାନେ ଆମ ପାଇଁ ବୋଲି କହିକିନା ସମୟ ହେଇପାରୁନି, ଆଉ ଯେତିକି ବି ସମୟ ମିଳୁଛି ଆମେ ଦୁଇଜଣ ବହୁତ ଏନ୍ଜୟ କରୁ। ତ ଦାଦା କଣ କହିବେ, ଏତେ ସୁନ୍ଦର ମାନେ ଉପହାର ଦେଇଛନ୍ତି ମାନେ ଭାଉଜ, ତ ତାଙ୍କ ବିଷୟରେ କଣ କହିବେ? ଜୀବନ ସାରା ମାନେ ମାନେ ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ସାଥ ଦେଇଛନ୍ତି। ନିଶ୍ଚିତ ଭାବରେ ଯଦି ମୁଁ କହିବି ଯେ ମୁଁ ପୁଣି ଥରେ ଇଣ୍ଡଷ୍ଟ୍ରିକୁ ରିଟର୍ନ କଲି ଆଜ୍ ଏନ୍ ଆକ୍ଟର ହିସାବରେ, କାରଣ ମଝି ସମୟରେ ମୁଁ ପୁରା ଡାଇରେକ୍ସନରେ କନସେନ୍ଟ୍ରେଟ୍ କରିବା ପାଇଁ ଚେଷ୍ଟା କରୁଥିଲି, ଏବଂ ଯଦି ମୁଁ ପୁଣି ଥରେ ଆକ୍ଟିଂକୁ ପୁଣି କଣ୍ଟିନ୍ୟୁ କଲି, ରିଆଲିଟି ଶୋରେ ବସିବାରେ ଆରମ୍ଭ କଲି ଜଜ୍ ହିସାବରେ, ତେଣୁ ଅଲ୍ ଟୋଟାଲ୍ କ୍ରେଡିଟ୍ ଗୋଜ୍ ଟୁ ପୁନମ, କାରଣ ମୋତେ ସିଏ ଏତେ ଇନସିଷ୍ଟ କରିଥିଲେ ନାଇଁ ତମେ କର, କାରଣ ଟିଭିକୁ ଆମେ ମାନେ ଆସୁନଥିଲୁ ଯେହେତୁ ସିନେମାରେ ଏତେ ଗୁଡ଼ାଏ କାମ ହେଉଥିଲା। ତାପରେ ପୁଣି ହେଉଛି ଆମେ ମାନେ ମୁଁ କାମ ଆରମ୍ଭ କଲି, ଏବଂ ତାପରଠୁ ଏବେ ରେଗୁଲାରଲି ହେଉଛି ସିନେମାରେ କରୁଛି। ସେଥିପାଇଁ ସବୁବେଳେ ଇଏ ଇନସିଷ୍ଟ କରନ୍ତି ଯେ ନାଇଁ କ୍ୟାରେକ୍ଟର ଦେଖ, ଭଲ କ୍ୟାରେକ୍ଟର ଥିଲେ ମନା କରନି, କରିଚାଲ। ତେଣୁ ତାର ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବି ଯେ ସେଇ ହିସାବରେ ମୋତେ ଏବେ ସିନେମାରେ ପୁଣି କାମ ଆରମ୍ଭ ହେଇଗଲାଣି। ବହୁତ ଗୁଡ଼ିଏ ସିନେମା ଏବେ 3 ଖଣ୍ଡେ ସିନେମା ଅଛି, ଯେଉଁଥିରେ କି ମୁଁ କାଲି ଯାଉଛି ସୁରଟରେ ଗୋଟେ ସିନେମା ସୁଟିଂ ହେବାର ବି ଅଛି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ତାଙ୍କର ଇନ୍ସପିରେସନ ପାଇଁ, ଆଉ ମୋର ଲାଡ଼ଲି ପାଇଁ, ଯିଏ ବି ମୋତେ ବହୁତ ଇନ୍ସପାୟାର କରେ।
ଆଣ୍ଡ ମତେ ଯୋଉଠି ସିନେମାରେ ଯୋଉ ଦେଖିଦବ ବେଶୀ ଅଧିକ ଏକ୍ସାଇଟେଡ ହେଇଗଲେ ସିଏ ମତେ ହଉଛି ବାବା ଏଇଟା ବେଶୀ ହେଇଗଲା ବେଶୀ ହେଇଗଲା ଏମିତି କହେ, କିନ୍ତୁ ସମସ୍ତେ ଭଲ ପାଆନ୍ତି ଏବଂ ମତେ ଏନକରେଜ କରନ୍ତି କାମ କରିବା ପାଇଁ। ମତେ ଲାଗୁଛି ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ, ଏ ଜନ୍ମରେ ଏତେ ସୁନ୍ଦିରା ସ୍ତ୍ରୀଟେ ପାଇଲି। ନିଶ୍ଚିତ ଭାବରେ କହିବି ଯେ ସତରେ ସି ଇଜ୍ ଭେରି ସୁଇଟ୍, ସୁଇଟ୍ ଫ୍ୟାମିଲି, ସୁଇଟ୍ ୱାଇଫ୍, ଆଉ ମୋର ସୁଇଟ୍ ଡଟର, ତେଣୁ ଦି ଜଣ ଯାକ ଫୁଲ୍ ବୋବାଲ କରନ୍ତି ମସ୍ତି କରନ୍ତି। ଆଚ୍ଛା ଦାଦା କ'ଣ କହିବି, ଓଲିଉଡ ଇଣ୍ଡଷ୍ଟ୍ରିରୁ ମାନେ କେଉଁ କେଉଁ କଳାକାର ମାନେ ଆପଣଙ୍କୁ ମାନେ ୱିସ୍ କରିଛନ୍ତି? ଯେହେତୁ ମୁଁ ଅବିକା ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟେରୀ ଅଛି, ତେଣୁ ସବୁ ଆର୍ଟିଷ୍ଟ ମାନେ ସେଇ ଗୋଟିଏ ଗ୍ରୁପରୁ ହିଁ ଜାଣିପାରିଲେ ଯେ ମୋର ଆଜି ଜନ୍ମଦିନ ଅଛି ବୋଲି, ଏବଂ ସେଇ ହିସାବରେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରିବଡି ମୋ ଇଣ୍ଡଷ୍ଟ୍ରିର ସମସ୍ତେ ଆଜି ୱିସ୍ କରିଛନ୍ତି, ସମସ୍ତେ ଦୀର୍ଘାୟୁ ହେବାର କାମନା କରିଛନ୍ତି ଏବଂ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଖାଲି ମୁଁ ଆର୍ଟିଷ୍ଟ କଥା କହୁନି, ଡାଇରେକ୍ଟର ମାନେ ମଧ୍ୟ, ଟେକ୍ନିସିଆନ ମାନେ ମଧ୍ୟ, ପ୍ରଡ୍ୟୁସର ମାନେ ମଧ୍ୟ ସମସ୍ତେ ମତେ ୱିସ୍ କରିଛନ୍ତି। ମିଡ଼ିଆର ସବୁ ବନ୍ଧୁମାନେ, ମୋର ପୁରୁଣା ବନ୍ଧୁମାନେ ବାନ୍ଧବୀମାନେ, ସେମାନେ ସମସ୍ତେ ମୋର କଲେଜ ବେଳର, ମୋର ବାଣୀବିହାରର ଯେଉଁ ଯେଉଁ ସେଗମେଣ୍ଟରେ ମୁଁ ପାଠ ପଢ଼ିଛି, ପାଠ ପଢ଼ୁଥିବା ସମୟର ଯେଉଁ ସାଙ୍ଗମାନେ, ସେମାନେ ମଧ୍ୟ ମତେ ବହୁତ ଆଜି ୱିସ୍ କରିଛନ୍ତି। ସେଥିପାଇଁ ତମ ମାଧ୍ୟମରେ ମୁଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଦେବି ଯେ ସେମାନଙ୍କର ଯେଉଁ ଏତେ ୱିସେସ ତାକୁ କେମିତି ସମ୍ଭାଳିବି ସେଇଟା ମୁଁ ଭାବୁଛି। ଆଚ୍ଛା ଭାଉଜ, ଆଜି କେଉଁ କେଉଁ ସବୁ ଡିସ୍ କରିକି ଖୁଆଇବେ ଦାଦାଙ୍କୁ? କାହିଁକିନା ଦାଦାଙ୍କୁ ବହୁତ ଖାଇବାର ବହୁତ ସଉକ ରହିଥାଏ, ଖାଇବାରେ ବହୁତ ମାନେ ବଢ଼ିଆର ସବୁ ଖାଇବା ଖାଇଥାନ୍ତି, କେଉଁ ଖାଇବା ଆଜି ଖୁଆଇବେ ନିଜ ହାତରୁ? ତାଙ୍କୁ ତ ସବୁ ଭଲ ଲାଗେନି, ଖାଇବାରେ ବହୁତ ଚୁଜି, ନନଭେଜ ଛଡ଼ା ଭେଜ କିଛି ଖାଆନ୍ତି, ସମସ୍ତେ ଜାଣନ୍ତୁ ଯେ ସେ ପରିବା କିଛି ପରିବା ଖାଆନ୍ତି, ସେଇଥିପାଇଁ ମାର୍କେଟରେ ମାନେ କିଛି ଛେଳି କୁକୁଡ଼ା ଦେଖିବାକୁ ଆଜି ପାଇଲିନି ଆଉ। ଆଜି ମନ୍ଡେ, ସେଇଟା ବି ତମର ମାନେ କହିହବନି, ଆଜି ମାନେ ମତେ ବହୁତ ହଇରାଣ କରନ୍ତି ଖାଇବା ପାଇଁ, ଯାହାକି ପରିବା ଖାଆନ୍ତିନି, ଆଉ ସିଏ ଆଉ ଦୁଇ ଜଣ ଇଏ ଦୁଇ ଜଣ ପରିବା ଖାଆନ୍ତିନି, ତ ମତେ ବହୁତ କଷ୍ଟ ହୁଏ। ଆଜି ତ ମନ୍ଡେ ସାଧା ହବାର, ତ ଆଜି ମୁଁ କହିଛି ମାନେ ଫ୍ରାଇଡ୍ ରାଇସ୍ ହେଇଛି, ଦହି ବୁନ୍ଦି ହେଇଛି, ପନିର ସୀତମ ଦାଦାଙ୍କୁ ଦାଦା ଡାକୁଛି, ତାଙ୍କୁ ଡାକୁଛି ଭାଉଜ ଡାକୁଛି, ତ କମ୍ବିନେସନ ଟିକେ ଅଲଗା ହେଇଯାଉଛି, ତାଙ୍କ ମନ ରଖିବା ପାଇଁ ମୁଁ ତାଙ୍କୁ ମାନେ ଭାଉଜ ବୋଲି ଡାକୁଛି, ଗୋଟେ ଗୀତ ହେଇଯାଉ କି ଗୋଟେ ଡାଇଲଗ ହେଇଯାଉ ଯୋଉ ଦର୍ଶକ ଅପେକ୍ଷା କରୁଛନ୍ତି ଏଇ ଭିଡିଓକୁ ଯେତେବେଳେ ଦେଖିବେ। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ଏ ମୋର ଖୋଜିବାର ଶେଷ ଠିକଣା, ତାକୁ ହାତ ଠାରି ହାତ ପାଏ ନା, କେବେ ଧରା ଦିଏ ନା, ଛାଇ ପରି ଥାଏ ସିନା ଛୁଇଁ ହୁଏନା ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ବାଃ, ଏତେ ମାନେ ବଢିଆ ଗୀତ ଗାଇଲେ, ପୁରା ଚମତ୍କାର ପୂର୍ଣ୍ଣ ରହିଥିଲା ଏଇ ଗୀତଟି। ଭାଉଜ ଆପଣ ଗୋଟେ ଗୀତ ଗାଆନ୍ତୁ। ଲୋରି ତୁଝେ ସୁନାଉ ବଚପନ କି ଏକ ମେ।
আচ্ছা মামা তুমি বড় হলে কোন হব অ্যাক্ট্রেস হব না ডাক্তার হব না ইঞ্জিনিয়ার হব না কোন হব তুমি হিরোইন হিরো হব আচ্ছা আপনি ওটি গীত মানে গানতো না তুমি अगर तुम मिल जाओ जमाना छोड़ देंगे हम अगर तुम मिल जाओ जमाना छोड़ देंगे हम तुम्हें पाकर जमाने भर से रिश्ता तोड़ देंगे हम अगर तुम मिल जाओ ना ऑलरेडी मिली है जमाना छोड़ देंगे हम मम्मी तो जम्मा भल ले आके जम्मा पोस्ट करबे नी प्लीज रिक्वेस्ट करछ त हम कॉल करबे गाली ना हले ये मो जियो मो स्वामी रो गीत पर की जम्मा सुनिबे नी सब कमेंट ना पक्का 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 सुनि पक्का सुनि लास्ट क्वेश्चन दादा रहले माने कोन स्वप्न देखि छन सेई स्वप्न को अपन साकार करियो बड़े बहुत भलो एक्टर होवा पे इच्छा अछि नेशनल अवार्ड से कथा गुडा को एठी ओडिसा रे ଆଗରୁ ବହୁତ ବଢ଼ିଆ ବଢ଼ିଆ ସିନେମା ହଉଥିଲା ହେଉଛି ମଧ୍ୟ କିଛି ରିଆଲିଷ୍ଟିକ୍ ସବଜେକ୍ଟ ହେଉଛି ସିନେମା କରିବା ପାଇଁ ଇଚ୍ଛା ଅଛି ଏବଂ ଯେଉଁଟାକି ନ୍ୟାସନାଲ୍ ଲେଭେଲ୍ରେ ଆକ୍ଲେମ୍ଡ ହେବ ତେଣୁ ସେ ବିଷୟ ଉପରେ ଚର୍ଚ୍ଚା ଚାଲିଛି ଏବଂ ଅଭିନୟ କ୍ଷେତ୍ରରେ ମଧ୍ୟ ସେମିତିଆ ସିନେମାର କରିବା ପାଇଁ ଚେଷ୍ଟା ଅଛି ଏବଂ ଏ ରିସେଣ୍ଟଲି ଗୋଟେ ସିନେମାରେ ମୁଁ ଅଭିନୟ କରୁଛି ଯେଉଁଟାକି ବହୁତ ବଢ଼ିଆ ଚରିତ୍ରଟେ ଥାର୍ଡ଼ ଜେଣ୍ଡର ପ୍ୟାଟର୍ଣ୍ଣର ଗୋଟେ ଚରିତ୍ରଟେ ଇଏ ହେବ ମୋ ହିରୋଇନ୍ ହଁ ତେଣୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଅଛି ଏବଂ ଏଇ ବର୍ଷ ଯେଉଁ କମିଂ ଇୟର ଭବିଷ୍ୟତ କଥା ତ କେହି ଜାଣିନାହାନ୍ତି ବଟ୍ କମିଂ ଇୟର କଥା ଯେଉଁ ପ୍ଲାନିଂ ଅଛି ମୋର 4-5 ଫିଲ୍ମ ଏବେ ଅଛି ଯେଉଁଟାକି ମୁଁ ତା ଉପରେ କନ୍ସେନ୍ଟ୍ରେଟ୍ କରିବି ଗୋଟେ ସୁରଟରେ ଗୋଟେ ସିନେମାରେ ସୁଟିଂ ଚାଲିଛି ତାପରେ ପୁଣି ଓଡ଼ିଶାରେ 2 ସିନେମା ଏବେ ଅଛି ତେଣୁ ସେଥିରେ କନ୍ସେନ୍ଟ୍ରେଟ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ଏ ବର୍ଷଟା ହୋପ୍ଫୁଲି ଭଲ ଆରମ୍ଭ ହୋଇଛି ଏବଂ ଆଗକୁ ବି ଭଲ ଚାଲିବ ବୋଲି ମୋର ମାଙ୍କ ପାଖରେ ଆଶା ଏବଂ ବିଶ୍ୱାସ ରହିଛି ଥ୍ୟାଙ୍କ ୟୁ ସୋ ମଚ୍ ସଦର ଏବଂ ଭାଉଜ ଆମକୁ ବହୁମୂଲ୍ୟ ସମୟ ଦେଲେ ଆଗେନ୍ ହାପି ବର୍ଥଡେ ଟୁ ୟୁ ଦାଦା ସବୁବେଳେ ଏମିତି ହସୁଥାନ୍ତୁ ଅନ୍ୟମାନଙ୍କୁ ହସୁଥାନ୍ତୁ ଏମିତି ଅନେକ ଅନେକ ଫିଲ୍ମ କରି ଦର୍ଶକମାନଙ୍କର ହୃଦୟକୁ ଜିତି ଚାଲନ୍ତୁ ଆଉ ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ତାକୁ ଅଧିକ ଭଲ ପାଇବା ଦେଇ ଚାଲନ୍ତୁ ଉନ୍ନତି କରୁ ଶ୍ରୀରାମ ସତ କଥା ଆମେ ମାନେ ସମସ୍ତଙ୍କ ବର୍ଥଡେ ନୁହଁ ତ ଏଇଟା ମାନେ କ'ଣ କହିଲେ ଏଇଟା ଗୋଟେ ଖୁସିର ମାହୋଲ ତମେ 2-4 କରିଦଉଛ କାରଣ ଦର୍ଶକମାନଙ୍କ ସହିତ ସେ ଡାଇରେକ୍ଟଲି ତ ଏମିତିରେ କଥା ହେଇପାରୁନାହାନ୍ତି ଯେଉଁ ହେତୁ ତମ ଦ୍ୱାରା ଦର୍ଶକମାନଙ୍କର ୱିଶ୍କୁ ବି ତାଙ୍କ ୱିଶ୍କୁ ବି ପଢୁଛନ୍ତି ଆଉ ତାଙ୍କୁ ବି ଥ୍ୟାଙ୍କ ୟୁ ବି ଜଣାଉଛନ୍ତି ତ ସେଥିପାଇଁ ତମକୁ ବି ୱେଲକମ୍ ସୁସ୍ୱାଗତ ଝିଅ ଖୋଜା ଚାଲିଛି ମୋର ରିକ୍ୱାରମେଣ୍ଟ ହେଲା ଝିଅ ହାଇଟ୍ 5.5 ହେଇଥିବ ସ୍ଲିମ୍ ହେଇଥିବ ଦେନ୍ ଗୁଡ୍ ଲୁକିଂ ସାଙ୍ଗେ ସାଙ୍ଗେ ମୁଁ ବାହାଘର ବେଦିରେ ବସିପଡ଼ିବି ଏଇଟା କାହିଁକି କହିଲା ଯେ ତମେମାନେ ଯେଉଁମାନେ ବି ସୁନ୍ଦରୀ ସୁନ୍ଦରୀ ଝିଅ ମାନେ ଏଇଟାକୁ ଦେଖୁଥିବ ତ ପ୍ଲିଜ୍ ତମ ହାଇଟ୍ ୱେଟ୍ ସବୁ ପୋଷ୍ଟ କରିଦିଅ ସେ ସେଇଥିପାଇଁ ଏଠି କହିଦେଲା ଗୁଡ୍ ଲୁକିଂ ହେଇଥିବ 5.5 ହେଇଥିବ ଆଉ କ'ଣ ଥିବ ଆଉ ମାନେ ଶ୍ରୀରାମ ମୁଁ ତମକୁ କହୁଛି ଯେ ତମ ସତର ଗୁଡାକ ତମ ଲାଇଫ ରେ ବହୁତ ଭଲ ଝିଅଟେ ଆସିବ ତେବେ ରହୁଛୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।